ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜି ହେଉଛି ଗୁରୁ ଦିବସ। ଗୁରୁ ଯିଏ ଆମକୁ ଅନ୍ଧାରରୁ ଆଲୋକ ଆଡ଼କୁ ଟାଣିନିଏ, ସେ ହେଉଛି ପ୍ରଥମ ଗୁରୁ। ମା ବାପା ହେଉଛନ୍ତି ଆମର ପ୍ରଥମ ଗୁରୁ, କାହିଁକି ନା ସେ ଆମକୁ ଜନ୍ମ ଦେଇଛନ୍ତି, ସେ ଆମକୁ ଚାଲିବା ଶିଖେଇଛନ୍ତି, ସେ ଆମକୁ କଥା କହିବା ଶିଖେଇଛନ୍ତି। ତାଙ୍କ ପାଇଁ ପ୍ରଥମେ ପଦେ କହିବି। ଯାହା ହାତ ଧରି ଚାଲିବା ଶିଖିଲି, ଯାହା ହାତ ଧରି ଚାଲିବା ଶିଖିଲି, କଥା କହିବା ପ୍ରଥମେ ଯାହାଠୁ ଶିଖିଲି। ଧ୍ୟାନ ଦେଇ ଶୁଣନ୍ତୁ। ଯାହା ହାତ ଦେଲେ, ଯାହା ହାତ ଧରି ଚାଲିବା ଶିଖିଲି, କଥା କହିବା ପ୍ରଥମେ ଯାହାଠୁ ଶିଖିଲି, ଚାଲୁ ଚାଲୁ ପଡ଼ିଗଲେ ମୁଁ କାନ୍ଦୁଥିଲି, ଚାଲୁ ଚାଲୁ ପଡ଼ିଗଲେ ମୁଁ କାନ୍ଦୁଥିଲି, ସେ ବି କାନ୍ଦୁଥିଲେ। ଧ୍ୟାନ ଦିଅନ୍ତୁ, ସେ ବି କାନ୍ଦୁଥିଲେ, କାହିଁକି ନା ସେ ଯେତେବେଳେ ଛୁଆ ବେଳେ ଛୁଆ ପଡ଼ିଯାଏ, ସେତେବେଳେ ମାର ଛାତି ପଡ଼ିଯାଏ। ଯେତେବେଳେ ଛୁଆ ପଡ଼ିଯାଏ, ବାପାର ଛାତି ପଡ଼ିଯାଏ, କାହିଁକି ନା ସେ ତାକୁ ଜନ୍ମ ଦେଇଛନ୍ତି। ଯେତେବେଳେ ପଡ଼ିଗଲି ମୁଁ କାନ୍ଦୁଥିଲି, କାନ୍ଦୁଥିଲେ ସେ, ସେ ବି କାନ୍ଦୁଥିଲେ, କିନ୍ତୁ ସେ ସାମ୍ନାରେ କାନ୍ଦୁନଥିଲେ, କାହିଁକି ନା ସେ ଯଦି ସାମ୍ନାରେ କାନ୍ଦିବେ, ଛୁଆ ହୁଏତ ଆହୁରି କାନ୍ଦିବ। ସେଥିପାଇଁ ସେ କାନ୍ଦୁନଥିଲେ। ଧ୍ୟାନ ଦିଅନ୍ତୁ, ଶୁଣନ୍ତୁ। ଯାହା ହାତ ଧରି ଚାଲିବା ଶିଖିଲି, କଥା କହିବା ପ୍ରଥମେ ଯାହାଠୁ ଶିଖିଲି, ଚାଲୁ ଚାଲୁ ପଡ଼ିଗଲେ ମୁଁ କାନ୍ଦୁଥିଲି, ସେ ବି କାନ୍ଦୁଥିଲେ, କିନ୍ତୁ ହୃଦୟରେ କାନ୍ଦି କାନ୍ଦି ଓଠରେ ହସ, କିନ୍ତୁ ହୃଦୟରେ କାନ୍ଦି କାନ୍ଦି ଓଠରେ ହସ ରଖି ମୋତେ ହସାଉଥିଲେ। କିନ୍ତୁ ହୃଦୟରେ କାନ୍ଦି କାନ୍ଦି ଓଠରେ ହସ ରଖି ମୋତେ ହସାଉଥିଲେ। ସେ ହେଉଛନ୍ତି ପ୍ରଥମ ଗୁରୁ ବାପା ମା। ତାପରେ କ'ଣ ହୁଏ? ତାପରେ ଆମେ ସ୍କୁଲ ଲାଇଫ୍ ଆସେ, ସ୍କୁଲକୁ ପଢ଼ିବାକୁ ଯାଉ। ତାପରେ ଆମ ଲାଇଫ୍ରେ ଅନେକ ଗୁରୁ ଅଛନ୍ତି, ସେମାନେ ଆମକୁ ଅନେକ ଶିକ୍ଷା ଦିଅନ୍ତି। କ'ଣ ହୁଏ? ଧୀରେ ଧୀରେ ଆମେ ପ୍ରଥମେ ହୁଏତ ବର୍ତ୍ତମାନ ସମୟ ବିତିଗଲାଣି, ଅନେକ କିଛି ବର୍ତ୍ତମାନ ହେଉଛି। ଆମ ବେଳେ କ'ଣ ହେଉଥିଲା? ପ୍ରଥମେ ଆମେ ଯେତେବେଳେ ସ୍କୁଲକୁ ଯାଉଥିଲୁ, ସ୍କୁଲ ଯିବା ପୂର୍ବରୁ ଆମକୁ ସ୍ଲେଟ୍, ଆମକୁ ଖଡ଼ି ଛୁଆଁ ହେଉଥିଲା। ସେଇଠି କ'ଣ ହେଉଥିଲା? ଆମେ ଯାଉଥିଲୁ, ଯେମିତିକି ସରସ୍ୱତୀ ପୂଜା ହେଉ କିମ୍ବା ଗଣେଶ ପୂଜାରେ ଆମକୁ ଖଡ଼ି ଛୁଆଁ ହେଉଥିଲା। ସେଇଦିନ କ'ଣ ହେଉଥିଲା? ମୁଁ ଆପଣଙ୍କୁ ଏହାକୁ କବିତା ଆକାରରେ କହିବାକୁ ଚାହୁଁଥିଲି। ହାତ ଧରି ସ୍ଲେଟ୍ରେ ଅ ଆ ଲେଖାଇଲେ, ହାତ ଧରି ସ୍ଲେଟ୍ରେ ଅ ଆ ଲେଖାଇଲେ। ଶୁଣନ୍ତୁ, ହାତ ଧରି ସ୍ଲେଟ୍ରେ ଅ ଆ ଲେଖାଇଲେ, ଅ ଠାରୁ ଆ ଯାଏଁ ମୋତେ ଟାଣିନେଲେ, ଅ ଠାରୁ ଆ ଯାଏଁ ମୋତେ ଟାଣିନେଲେ। ଅର୍ଥାତ୍ ଗୁରୁ ସିଏ ଯିଏ ଅନ୍ଧାରରୁ ଆଲୋକକୁ ଟାଣିନିଏ, ଯିଏ ଜ୍ଞାନ ସବୁ ବାଣ୍ଟି ଦିଏ ଛାତ୍ରକୁ, ସେ ହେଉଛି ଗୁରୁ। ସେ ଛାତ୍ର ଯିଏ, ସେ ଯିଏକି କିଛି ଜାଣିନଥାଏ, କିନ୍ତୁ ଗୁରୁ ତାକୁ ସେଇ ଅନ୍ଧାରରୁ, ଯେଉଁଠିକି ସେ କିଛି ଜାଣିନଥାଏ, ସେଠୁ ଜ୍ଞାନର ଆଲୋକ ପ୍ରଦାନ କରେ, ସେ ହେଉଛି ଗୁରୁ। ସେଥିପାଇଁ ମୁଁ ଲେଖିଲି, ହାତ ଧରି ସ୍ଲେଟ୍ରେ ଅ ଆ ଲେଖାଇଲେ, ଅ ଠାରୁ ଆ ଯାଏଁ ମୋତେ ଟାଣିନେଲେ, ତାଙ୍କ ବେତ ଆଜି ଯାଏଁ ମନେ ଅଛି ମୋର, ହୋମୱାର୍କ ନ କଲେ ପଡ଼ୁଥିଲା ଯେ ପ୍ରହାର। ଆପଣମାନଙ୍କୁ ବି ମନେ ଥିବ, ଆପଣମାନେ ଯେତେବେଳେ ହୋମୱାର୍କ କରୁନଥିଲେ, ସେ ଆମ ବେଳେ ତ ଦଣ୍ଡମୁକ୍ତ ଅଞ୍ଚଳ ନଥିଲା, ଆମକୁ ମାଡ଼ ପଡ଼ୁଥିଲା। ଆଉ ସେଇ ମାଡ଼ ଆଜି ଜଣେ ଛାତ୍ରକୁ ମଣିଷ ବନେଇ ଦେଇଛି। ଶୁଣନ୍ତୁ, ଶେଷରେ ସେଇ ମାତା ପିତା ଗୁରୁ ଏବଂ ସେଇ ଗୁରୁଙ୍କ ବିଷୟରେ ପଦେ ଶେଷରେ କହିବି। ଯିଏ ବଞ୍ଚିବାର ରାସ୍ତା ଶିଖେଇ ଦିଏ, ଯିଏ ବଞ୍ଚିବାର ରାସ୍ତା ଶିଖେଇ ଦିଏ, ଯିଏ ନିଜକୁ ନିଜ ସହିତ ପରିଚୟ କରିଦିଏ, ଯିଏ ବଞ୍ଚିବାର ରାସ୍ତା ଶିଖେଇ ଦିଏ, ଯିଏ ନିଜକୁ ନିଜ ସହିତ ପରିଚୟ କରିଦିଏ, ସେ ହିଁ ତ ଅଟେ ଗୁରୁ। ସେ ହିଁ ତ ଅଟେ ଗୁରୁ। ଯିଏ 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 ବଞ୍ଚିବାର ରାସ୍ତା ଶିଖେଇ ଦିଏ, ଯିଏ ନିଜକୁ ନିଜ ସହିତ ପରିଚୟ କରିଦିଏ, ଯିଏ ବଞ୍ଚିବାର ରାସ୍ତା ଶିଖେଇ ଦିଏ, ଯିଏ ନିଜକୁ ନିଜ ସହିତ ପରିଚୟ କରିଦିଏ, ସେ ହିଁ ତ ଅଟେ ଗୁରୁ, ଯିଏ ଆମକୁ ଭଲ ମଣିଷ ବନେଇ ଦିଏ, ଯିଏ ଆମକୁ ଭଲ ମଣିଷ ବନେଇ ଦିଏ। ଦୁଃଖ କଷ୍ଟକୁ ସାମ୍ନା କରିବାର ଯିଏ ମୂଳ ମନ୍ତ୍ର ଶିଖେଇ ଦିଏ, ଦୁଃଖ କଷ୍ଟକୁ ସାମ୍ନା କରିବାର ଯିଏ ମୂଳ ମନ୍ତ୍ର ଶିଖେଇ ଦିଏ, ହାରିକି ଜିତିବାର ଯିଏ ନୂଆ ରାସ୍ତା କଢ଼େଇ ନିଏ, ହାରିକି ଜିତିବାର ଯିଏ ନୂଆ ରାସ୍ତା ବନେଇ ଦିଏ, ସେ ହିଁ ତ ଅଟେ ଗୁରୁ, ଯିଏ ଆମକୁ ଭଲ ମଣିଷ ବନେଇ ଦିଏ, ଯିଏ ଆମକୁ ଭଲ ମଣିଷ ବନେଇ ଦିଏ। ତ ଦର୍ଶକ ବନ୍ଧୁ, ଆପଣ ଆପଣମାନଙ୍କର ଗୁରୁ ସହିତ ଏଇ କବିତାଟିକୁ ସେୟାର କରିପାରିବେ। ତ କବିତାଟି କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭଲ ଲାଗିଥିଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଦେଖା ହେବା ଏକ ନୂଆ ଭିଡ଼ିଓରେ। ସେ ଯାଏ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।